ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି ଯେ ମହାପ୍ରଳୟ ସମୟରେ ସମଗ୍ର ପୃଥିବୀ ଜଳମଗ୍ନ ହୋଇଥିବା ବେଳେ ଏହି ନୀଳଗିରି ଶ୍ରୀକ୍ଷେତ୍ରରେ କେବଳ ଏକ ବଟବୃକ୍ଷ ରହିଥିଲା, ଯାହାର ନାମ କଳ୍ପବଟ। ଋଷି ମାର୍କଣ୍ଡେୟ ଶ୍ରୀ ବିଷ୍ଣୁଙ୍କ ଆଦେଶ ପାଇ ପ୍ରଳୟ ଜଳରେ ଭାସି ଭାସି ଆସି ସେହି କଳ୍ପବଟ ବୃକ୍ଷ ଉପରେ ଆଶ୍ରୟ ନେଲେ। ବଟବୃକ୍ଷ ଉପରକୁ ଉଠିଲା ପରେ ସେହି ବଟପତ୍ର ଉପରେ ଶ୍ରୀ ବାଳମୁକୁନ୍ଦଙ୍କୁ ଶୟନ ଅବସ୍ଥାରେ ଦର୍ଶନ କରିଥିଲେ। ପ୍ରଳୟ ଜଳ କମିଯିବା ପରେ ସେଠାରେ ନିଜ ନାମ ଅନୁସାରେ ଅର୍ଥାତ୍ ଶ୍ରୀ ମାର୍କଣ୍ଡେୟ ମହାଦେବଙ୍କୁ ସ୍ଥାପନ କରିଥିଲେ ଏବଂ ସେଠାରେ ଏକ ପୁଷ୍କରିଣୀ ମଧ୍ୟ ଖୋଳାଇଥିଲେ, ଯାହାର ନାମ ମାର୍କଣ୍ଡେୟ ପୁଷ୍କରିଣୀ। ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଏହି କଳ୍ପବଟଟି ଅବସ୍ଥିତ। ବିଶ୍ୱାସ ରହିଛି ଯେ ଏହି ବଟବୃକ୍ଷ ସମସ୍ତଙ୍କ କଳ୍ପନା ବା କାମନାକୁ ପୂର୍ଣ୍ଣ କରୁଥିବାରୁ ଏହାକୁ କଳ୍ପବଟ ମଧ୍ୟ କୁହାଯାଇଥାଏ ଏବଂ କଳ୍ପବଟରେ ଝୁମୁକା ବାନ୍ଧିଲେ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଅଛି। ଏହି କଳ୍ପବଟର ମୂଳରେ ଥିବା ପୂର୍ବାଭିମୁଖ ଛୋଟ ମନ୍ଦିରଟିରେ ଦକ୍ଷିଣକୁ ମୁଣ୍ଡ କରି ଶୋଇଥିବା ଶ୍ରୀ ବାଳମୁକୁନ୍ଦ ପୂଜିତ ହେଉଛନ୍ତି। ବିଶ୍ୱାସ ରହିଛି ଯେ ପ୍ରଳୟ ଆସିଲେ ବାଳମୁକୁନ୍ଦ ପ୍ରତିମା ଜୀବନ୍ତ ହୋଇ କଳ୍ପବଟର ଶୀର୍ଷପତ୍ରରେ ଶୟନ କରି ଚତୁର୍ଦ୍ଦଶ ଭୁବନ ଭ୍ରମଣ କରିବେ। କଳ୍ପବଟର ଦକ୍ଷିଣ ପଟରେ ଦକ୍ଷିଣାଭିମୁଖୀ କଳ୍ପଗଣପତି ବା ବଟଗଣେଶ ବିରାଜମାନ କରିଛନ୍ତି। ଏହି ମୂର୍ତ୍ତିଟି ଧଳା ମୁଗୁନି ପଥରରେ ନିର୍ମିତ। ବିଶ୍ୱାସ ରହିଛି ଯେ ଶ୍ରଦ୍ଧାର ସହ ଏଠାରେ କଳ୍ପଗଣପତିଙ୍କ ବୀଜମନ୍ତ୍ର 108 ଥର ପାଠ କଲେ ମନୋବାଞ୍ଛା ପୂର୍ଣ୍ଣ ହେବା ସହ ଜନ୍ମ ଜନ୍ମାନ୍ତରର ମୂର୍ଖ ଦୋଷ ଦୂରେଇ ଯାଇଥାଏ। ଏହି କଳ୍ପଗଣପତିଙ୍କ ସମ୍ମୁଖରେ ଏକ ସ୍ତମ୍ଭ ଉପରେ ଏକ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ଏକ ମୂଷିକ ମୂର୍ତ୍ତି ରହିଅଛି। ମୂଷିକ ପିଠିରେ ହାତ ମାରିଲେ ଜୀବନ୍ତ ମୂଷିକର ଲୋମ ସ୍ପର୍ଶ ପରି ଆଭାସ ହୋଇଥାଏ। ବଟଗଣେଶଙ୍କର ପଛପଟେ ଏବଂ କଳ୍ପବଟର ବାମ ପଟେ ମଙ୍ଗଳା ଦେବୀଙ୍କ ଏକ ପଶ୍ଚିମମୁଖୀ ମୂର୍ତ୍ତି ରହିଅଛି। ତାଙ୍କୁ ସର୍ବମଙ୍ଗଳା ବା ବଟମଙ୍ଗଳା ମଧ୍ୟ କୁହାଯାଇଥାଏ। ସର୍ବମଙ୍ଗଳାଙ୍କ ମନ୍ଦିର ସମ୍ମୁଖରେ ପଞ୍ଚମହାଦେବ ମନ୍ଦିର ଅବସ୍ଥିତ, ଯଥା ଲୋକନାଥ, ଜମ୍ବେଶ୍ୱର, ନୀଳକଣ୍ଠ, ମାର୍କଣ୍ଡେଶ୍ୱର, କପାଳମୋଚନ ଲିଙ୍ଗ ପୃଥକ ପୃଥକ ଭାବେ 5ଟି ଶିବ ମନ୍ଦିର ରହିଅଛି। ଏମାନଙ୍କ ମଧ୍ୟରେ ଶ୍ରୀ ମାର୍କଣ୍ଡେଶ୍ୱରଙ୍କ ମନ୍ଦିରର ଉଚ୍ଚତା ସାମାନ୍ୟ ଅଧିକ। ଏହି ମନ୍ଦିରରେ ଶିବ ପୂଜା ପାଉଥିବା ସହ ନାରାୟଣ ମଧ୍ୟ ପୂଜା ପାଇଥାନ୍ତି। ଶ୍ରୀ ମାର୍କଣ୍ଡେଶ୍ୱରଙ୍କର ଶକ୍ତି ପଶ୍ଚିମାମୁଖ ହୋଇ ରହିଯାଇଛି। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ପଶ୍ଚିମାମୁଖ ଶିବଙ୍କୁ ପୂଜା କରିବା ଦ୍ୱାରା ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। You like my videos, please subscribe and hit the bell icon. Thank you.